ତେଣୁ କାହିଁକି ଜ୍ଞାନ ଆସୁନାହିଁ? ଭାଗବତ ଲେଖା ହେଇଛି ଜ୍ଞାନ କେତେବେଳେ ଆସିବ ନା, ସାଧୁ ସଙ୍ଗମେ ଜ୍ଞାନ ବଢ଼େ କର୍ମ ବାସନା ରଜୁ ଛିଡ଼େ। ଯଦି ଆପଣ ସାଧୁ ସଙ୍ଗ କରିବେ, ସତ୍ସଙ୍ଗର ଆଶ୍ରୟ ନେବେ, ତାହେଲେ ଆପଣଙ୍କର ଭଗବତ ଜ୍ଞାନ ଆସିବ। ତେଣୁ ମାସକୁ ଥରେ ସତ୍ସଙ୍ଗ, ଏଠି ଜଗନ୍ନାଥ ପାଞ୍ଚ ରାତ୍ର ହେଲା ମୁଁ କହୁଥିଲି ଆପଣମାନଙ୍କୁ, କଥା ରଟିଗଲା, କିଏ ବସିଲା, କିଏ ଘୁମେଇଲା, କିଏ ମୋବାଇଲ ଲାଗିଲା, ଓଲା ବୁକା ବସୁଛନ୍ତି ଷ୍ଟେଜରେ, ସେ କ'ଣ ଦେଖୁଛନ୍ତି କିଛି? କିଏ ଉଠି ବୁଲିଲା, କିଏ ଏଠି ସେଠି ବସିଲା, କେମିତି ଅକଳିଆ କାମ ଏ ବାବାଜୀ କରିଛନ୍ତି ବା ମହାତ୍ମା ମହାତ୍ମା ଆଲୋ ବାପା ଏ ସାଧୁ କରିଛନ୍ତି। ଶୀଘ୍ର ବନ୍ଦ ହେଇ କେମିତି ଖାଇକି ଆମେ ଘରକୁ ଚାଲିଯିବା। ଠିକ୍ ଅଛି, ଘରଟା ତୁମର ବହୁତ ଆନନ୍ଦମୟ, ଘରଟା ବହୁତ ସୁଖମୟ। ଏଠି ବିଶ୍ୱନାଥ ବାବା ବୋଲି ଜଣେ ଆମର ବାବା ଅଛନ୍ତି, ସେ ଆଶ୍ରମରେ ରହିଲେ, ତା ପୂର୍ବରୁ ରବିବାବା ରୁମ୍ରେ ରହିଲେ, ତାଙ୍କର ହଜାର କମ୍ପ୍ଲେନ୍ ଥିଲା ଏ ରୁମ୍ ସେପାରେଟ୍ ରୁମ୍ ନାହିଁ, ମଶା କାମୁଡ଼ୁଛନ୍ତି, ମନର ଚାଲାକ୍ଷି ଆପଣ ଦେଖନ୍ତୁ, ବାବା କ କ୍ରିଟିସାଇଜ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ମନର ଚାଲାକ୍ଷିଟା ଆପଣ ଦେଖନ୍ତୁ। ଖଟ ପଡ଼ିଲା, ତଳ ହେଇପାରିବନି, ଗଦି ଦିଅ ପଇଲା, ବେଡ଼ସିଟ୍ ପଇଲା, ଫ୍ୟାନ୍ ଲାଗିଲା, ଗିଜର ନାହିଁ ହେଇପାରିବନି, ଗିଜର ଲାଗିଲା, କମୋଡ଼ ଲାଟ୍ରିନ୍ ନାହିଁ, ଘରେ ଯାହାନି ତାହା କରିଦିଆଗଲା, ଚେୟାର ଦିଆହେଲା, ଏସି ଦିଆହେଲା, ସବୁ ହେଲା। ଆଜ୍ଞା ନିଦ ମାଡ଼ୁ ନାହିଁ, ହ୍ୱାଟ୍ ଇଜ୍ କଜ୍? କାରଣ କ'ଣ? ପୁଣି ଦାୟିତ୍ୱ ନାହିଁ ସେମାନଙ୍କ ଉପରେ, ମାଇକ୍ ରାତିରେ ବାଜିଲା ନାହିଁ, କାରଣ କ'ଣ? ଜଣେ ମା ମୋତେ କହିଲେ, ମୁଁ ତାଙ୍କୁ ବୁଝେଇଲି, ନା କହିବିନି, ଏତେ ନା କହିବାଟା ଉଚିତ ନୁହଁ, ତଥାପି ଖୋଲିକି ମୁଁ କହୁଛି। ମୁଁ ସେ ମାଆଙ୍କୁ କହିଲି, ମା ଶୁକୁଆ ଟୋକେଇ କେଉଁଠୁଣି ନ ମୁଣ୍ଡେଇଲେ, ଯିଏ କେଉଁଠ ଘରତ ବାବା ସମାଲୋଚନା କରୁଛନ୍ତି, ତାଙ୍କୁ କି ନିଦ ହଏ? ସାଧୁ ଯଦି ଫୁଲ ଟୋକେଇ ତା ପାଖରେ ନ ରହେ, ତାକୁ କି ନିଦ ହଏ? ମାଛ କି ରହେ ଶୁଖିଲାରେ, ଗୋବର ପୋକ କି ରହେ ମାନେ ଗୋବରରେ, ଭୁଲ କହିଲି, ଘିଅରେ? କ'ଣ ହେଲା ନା, ବିଶ୍ୱନାଥ ବାବାଙ୍କର ଶୁକୁଆ ଟୋକେଇଟା ମୁଣ୍ଡ ଉପରେ ଥୁଆ ହେଇନଥିଲା, ରବିବାବାଙ୍କର ଶୁକୁଆ ଟୋକେଇଟା ମୁଣ୍ଡ ଉପରେ ଥୁଆ ହେଇନଥିଲା, ନିଦ ହେଲା ନାହିଁ। ସିଏ କୁଟିଆ ନୁହନ୍ତି, ସେ ଖୋଲିକି ଦୁଇ ଜଣ କହିଲେ, ଆଉ ଅନେକ ଅଛନ୍ତି ସେ ଖୋଲିକି କହୁନାହାନ୍ତି, କାହିଁକି ନା ଧରା ପଡ଼ିଯିବେ, ବୁଝିପାରୁଛନ୍ତି? ତେଣୁ ଏ ମନର ଚାଲାକ, ମନ ସବୁ ଜିନିଷ ପାଇଲା ପରେ ଭଗବତ ଜଗତରେ ପ୍ରବେଶ କରିପାରିବ ନାହିଁ, ତାର ଯଦି ଜନ୍ମ ଜନ୍ମାନ୍ତର ସୁସଂସ୍କାର ନାହିଁ। ଆପଣମାନେ ଦେଖନ୍ତୁ, ଏତେ ଶୁଣିଲେଣି, ଏତେ ପ୍ରବଚନ ବାବାଙ୍କର ଏଠି 20 ଇୟର୍ସ ହେଲା ହେଲାଣି, ଦିବ୍ୟ ସମାସଣ ଅଭୟ ଆଠଖଣ୍ଡ ବହି ବାହାର କରିସାରିଲେଣି, ଆପଣମାନଙ୍କର କିଞ୍ଚିତ ପରିବର୍ତ୍ତନ ସ୍ୱଭାବର, ଆଚରଣର, ଚାଲିଚଳନର କୌଣସି ପରିବର୍ତ୍ତନ ହେଇଛି? ନିଜକୁ ଦେଖନ୍ତୁ, ଆପଣ ତାମସିକରୁ ରାଜସିକୁ ଆସିଛନ୍ତି କି, ରାଜସିକରୁ ସାତ୍ତ୍ୱିକ ଭାବକୁ ଆସିଛନ୍ତି? ଶୋଇବାଟା କି କଥା, ତାମସିକ ଭାବ ନା? ଜଣେ ଲୋକ କହିଲେ, ଆରେ ବାବା, ଏ ପ୍ରସାଦ ଡାଲମା ଖଟାକିରି କ'ଣ ଖାଇବାକୁ ଦେଲେ? ଆପଣ ମିକ୍ସଚର କରୁନାହାନ୍ତି, ଛଣା ଆଇଟମ୍ କରୁନାହାନ୍ତି, ବୁଝିପାରୁଛନ୍ତି? ତେଣୁ କହିବାର କଥା, ତେଣୁ ଆମ ଭିତରେ ଜ୍ଞାନ ଆସୁନାହିଁ। କାହିଁକି ଆମ ଭିତରେ ଜ୍ଞାନ ଆସୁନାହିଁ? ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ, ଭଗବାନଙ୍କ ଉପରେ ଆମର ବିଶ୍ୱାସ ନାହିଁ, ଭଗବାନଙ୍କୁ ଆମେ ଭକ୍ତି କରିନେ, ଇଏ ଗୋଟେ କଜ୍। ଏ ଜନ୍ମରେ ପୂର୍ବ ଜନ୍ମରେ ଆମେ ଏ କର୍ମ କରିନେ, ସେଇ ସଂସ୍କାର ନେଇକି ଆମେ ଆସିନେ ବୋଲି ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ଆସୁନି। ତେଣୁ ଶ୍ରଦ୍ଧା ଆସିଲେ ଆମ ଭିତରେ କ'ଣ ଆସିବ ନା, ଜ୍ଞାନ ଆସ। ଜ୍ଞାନ ଆସିଲା ପରେ କ'ଣ ହେବ ନା, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ହେବ, ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା ହେବ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେବ। ତା ସାଥିରେ କ'ଣ ଦରକାର ନା, ତା ସାଥିରେ ବୈରାଗ୍ୟଟା ଦରକାର।
আরে আপন যদি মনকু সবুথুরু নিবৃত ন করিবে আপন কেবে ভগবান কু ধ্যান করি পারিবে না আজি আপন মানে এঠি আসি বসিছন্তি আপন বৈরাগ্য সব পিলা ছুয়া ঘর দ্বার সব ছাড়িকি আসি বসিছন্তি না যেতে সবলে আপন ধ্যান করুছন্তি বা ক্রিয়া অভ্যাস করুছন্তি কি জপ করুছন্তি কি পূজা পাঠ করুছন্তি আপন মনকু নিবৃত করুছন্তি প্রত্যাহার করুছন্তি না প্রত্যাহার করিবারু আপনার ধারণা হচ্ছে না গোটিয়ে চিন্তার আপনার রুচার না গোটিয়ে চিন্তা পাই আপনার আসুচার কিন্তু গোটিয়ে চিন্তার আপনার রইপার না কিন্তু আপনার ভিতরে অনেক চিন্তা স্টোর থাকার সে ভারি আসুচি।